ଓ ମାଇ ଗଡ୍, କ'ଣ ପଡ଼ିଗଲା ଗୋଡ଼ରେ? ଓ ବାଇଶୋ, ଏତେ ବଡ଼ କାଚ! କ'ଣ ହେଇଛି ଗୋଡ଼? ବର୍ତ୍ତମାନ ଦେଖିବା। ବଥା ତ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ, କ'ଣ ହେଲା ଗୋଡ଼ ତ ଦେଖିବା ଏଇ ବ୍ଲଗ୍ରେ। ତ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ତ ଆଜି ଆମେ ଟିକେ ଚୁଟି କାଟିବା ବୋଲି ମୁଁ ଭାଇଙ୍କୁ ଖୋଜୁଥିଲି। ତ ସେ ଭାଇ କୁଆଡ଼େ ପଳେଇଛନ୍ତି, ମୁଁ ଦେଖିପାଇଲିନି। ତେଣୁକରି ମୁଁ ତାଙ୍କୁ ଖୋଜି ଖୋଜି ଯାଉଥିବା ରାସ୍ତାରେ ଦେଖିଲି ଖାଲି ବିଛେଇ ହେଇକି ସାଙ୍ଗମାନେ ମହୁଲ ପଡ଼ିଛି। ତ କୁଢ଼ ବି ନାହାନ୍ତି। ଏତେ ସୁନ୍ଦର ଲାଗୁଛି ଆଜି ସକାଳୁଟା। ତ ଚାଲନ୍ତୁ, ଆମେ ଚୁଟି କାଟିବା ପାଇଁ ଭାଇଙ୍କୁ ଖୋଜି ଆଣିବା। ସେ କୁଆଡ଼େ ଅଛନ୍ତି ଦେଖିବା ଟିକେ। ତ ଚାଲନ୍ତୁ ଖୋଜିବା। ତ ଏଠି ଭାଇଙ୍କୁ ଖୋଜି ଖୋଜି ମାନେ କହିଲେ, କ'ଣଟା ଭିଡ଼ିଓ କରୁଛୁ କହୁଛନ୍ତି। ମୁଁ କହିଲି, ହଁ, ଟିକେ ଟିକେ କରୁଛି। ତ ମୁଁ ଭାଇଙ୍କ ଚପଲ ଦେଖିପାଇଲି। ତ ଭାଇ ଏଇ ଭିତରେ ବସିଛନ୍ତି, ହାଣ୍ଡିଆ ପିଉଛନ୍ତି। ତ ମୋତେ ଦେଖିକି ସମସ୍ତେ ଟିକେ ହସିଦେଲେ। ତ ମୁଁ ପଶିଗଲି ଘର ଭିତରକୁ। ତ ସେମାନେ ହାଣ୍ଡିଆ ସହିତ କ'ଣ ଗୋଟେ ଘାଣ୍ଟୁଥିଲେ ଚାଖଣା। ତ ଦେଖନ୍ତୁ, ଭାଇ କେମିତି ପୁରା ଭାଲୁ ଭଳିଆ ମୁଣ୍ଡ ଚୁଟି ବଢ଼େଇଛନ୍ତି। ତେଣୁକରି ଏମାନଙ୍କର ଚୁଟି କାଟିଦେବା। ତ ଏପଟେ ଚାଲିଥିଲା ଚିକେନ୍ ସଫା। ତ ଏପଟେ ଚିକେନ୍ର ଗୁଡ଼, ସାର୍ଟ ପ୍ୟାଣ୍ଟ ସଫା କରୁଥିଲେ। ତ ଏପଟେ ସେମାନେ ଆମକୁ ଦେଖିକିନା ହସି ଦେଉଛନ୍ତି। ତ ସେମାନଙ୍କର କାମ ସେମାନେ କରୁଛନ୍ତି। ତ ସାଙ୍ଗମାନେ, ଏଠି ଆମେ ବାହାରି ପଡ଼ିଲୁ ନଦୀ ଆଡ଼େ ଗାଧେଇ ଯିବା ପାଇଁ। ସେପଟେ ସେପଟେ ଚୁଟି କାଟିଦେବୁ କହିକିନା ଆମେ ଚାଲି ପଡ଼ିଛୁ ବର୍ତ୍ତମାନ ରାସ୍ତାରେ। ତ ଆଜି ଆମର ହାଟ ହେଉଥିଲା। ତ ଆମେ ଚାଲି ଚାଲି ଯାଉଥିବା ବେଳକୁ ଲୋକମାନଙ୍କୁ ଆମେ ହସି ଦେଉଥିଲେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ରେବଣ ପଳାଶପଡ଼ା ହାଟ। ତ ଦେଖନ୍ତୁ, ଆମର ଲୋକେସନ୍ ଏମିତି। ତ ଆଜି ଏତେ ଭିଡ଼ ହୁଏନି, ତଥାପି ବହୁତ ଭଲ ହାଟ ହୁଏ ରେବଣ ପଳାଶପଡ଼ା ହାଟରେ। ତ ସବୁ କିଛି ମିଳିଥାଏ ଆମର ରେବଣ ପଳାଶ। ଏଇଟା ହେଉଛି ଏଣ୍ଟର, ଏଇଟା ହେଉଛି ରାସ୍ତାଟା ହେଉଛି ଆମର ହରିଚନ୍ଦନପୁର ପଟେ ଆସିଲେ ଡାଇରେକ୍ଟ ଏଠି ପହଞ୍ଚିଯାଏ। ତ ଆମେମାନେ ନଦୀ ପଟେ ରାସ୍ତାକୁ ଚାଲି ପଡ଼ିଲୁ। ତ ଏଠି ଲୋକମାନେ ବସିଛନ୍ତି। ଏପଟେ ଦେଖନ୍ତୁ, ହାଟ ଆରମ୍ଭ ହେଲାଣି। ତ ଏଠି ଆମକୁ ଗୋଟେ ଲୋକଟା ଦେଖିକିନା ଆମକୁ ହସି ଦେଉଛି, ଭିଡ଼ିଓ କରୁଛୁ କହିକିନା। ସେ ଲୋକଟା ପୁରା ହସି ହସି ପଳଉଛି। ଏଇଟା ହେଉଛି ଆମର ନଦୀ ପଟ ରାସ୍ତା। ନଦୀ ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ପାହାଡ଼ଟା। ତ ମୋର କ୍ୟାମେରା ଲୋ ଥିବାରୁ ଭଲସେ ଦେଖାଯାଉନି। ଧରିଆରେ ପାହାଡ଼ ଥିବାରୁ ଆଉ ଖରା ବି ବହୁତ ଜୋର ହେଉଛି, ତେଣୁକରି ଭଲସେ ଦେଖାଯାଉନି ସାଙ୍ଗମାନେ। ତ ଦେଖନ୍ତୁ, ଆମର ଏପଟ ହେଉଛି ନଦୀ। ନଦୀରେ ପାଣି ବି କମିଗଲାଣି। ତ ଚାଲନ୍ତୁ, ନଦୀ ଦେଖିବା। ତ ସାଙ୍ଗମାନେ, ମୁଁ ଏଠି ପହଞ୍ଚି ଯାଇଛି ଆମର ନଦୀ ତୁଠରେ। ତ ଏଠି ଦେଖିଲି ମୁଁ ଦୁଇଟା ଛୋଟ ଛୋଟ ଛୁଆ ମାନେ ମଇଁଷି ଚରାଉଛନ୍ତି। ତ ପାଠ ପଢ଼ା ଛାଡ଼ିକି ସେମାନେ ମଇଁଷି ଚରାଇବାରେ ଲାଗିଛନ୍ତି। ତ ମା ବାପାଙ୍କୁ କ'ଣ କହିବା, ଆଜିକାଲିର ଦୁନିଆ ହିଁ ଏମିତି। ତ ଏଇପଟେ ଦେଖନ୍ତୁ ଆମର ନଦୀ। ତ ବହୁତ ଜଙ୍ଗଲ ହେଇଛି। ତ ସେ ଛୁଆମାନେ ମୋତେ ବି ଦେଖୁଛନ୍ତି। ଦେଖନ୍ତୁ, ଆମେ ଯେଉଁ ନଦୀ ଭିତରକୁ ଓହ୍ଲଉଛୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ନଦୀ। ତ ଦେଖନ୍ତୁ, ବହୁତ ଥଣ୍ଡା ପାଣି। ଖରା ଦିନରେ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଭାଲୁ ଭଳିଆ ଦେଖାଯାଉଛନ୍ତି ମଇଁଷି ଗୁଡ଼ାକ। ତ ଚାଲନ୍ତୁ, ଆମେ ଗାଧେଇବା, ଚୁଟି କାଟିବା। ତ ଏଠି ମୁଁ ମୋର ନିଜର ଦାଢ଼ି ଗୁଡ଼ାକ କାଟି ଦେଉଛି ନିଜେ ନିଜେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋର ଚୁଟି କଟା ଚାଲିଛି। ତ କେମିତି ଲାଗୁଛି ଚୁଟି କଟାଟା, ନିହାତି କମେଣ୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଏପଟେ ସେ ପ୍ୟାଣ୍ଟ ଖୋଲୁଛି। ତ ପ୍ୟାଣ୍ଟ ବି ଖୋଲି ପାରୁନି ସେ ଛୋଟ ଛୁଆଟା, ପ୍ୟାଣ୍ଟ ବି ଖୋଲି। ତ ସାଙ୍ଗମାନେ, ଏଇଠି ମୁଁ ମୋର ଚୁଟି କାଟି ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ ନା ଗାଧେଇବା। ତ ଏପଟେ ଭାଇ ଗାଧଉଛନ୍ତି ଆଉ ମୁଁ ବି ଚାଲି ପଡ଼ିଲି ଗାଧେଇବା ପାଇଁ। ତ ସେ ଛିଡ଼ା ହେଇଛନ୍ତି, ପାଣି ଛେକୁଛନ୍ତି। ତ ଗାଧେଇବେ ବୋଲି ଶୀଘ୍ର ଶୀଘ୍ର ଭାବୁନାହାନ୍ତି। ତ ମୁଁ ଚାଲି ପଡ଼ିଲି ଆଗକୁ। ତ ଚାଲନ୍ତୁ, କେତେ ଗହିରା ଅଛି ପାଣି ଦେଖିନେବା। ତ ଦେଖନ୍ତୁ, ଭାଇ କେମିତି ଛେକି ଦେଇଛନ୍ତି। ତ ସବୁଆଡ଼େ ଗାଧଉଛନ୍ତି ଲୋକମାନେ। ତ ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ହିଁ ପାଣି ଅଛି। ତ ସାଙ୍ଗମାନେ, ତ ଚାଲନ୍ତୁ ଆଗକୁ ବଢ଼ିଯିବା। ତ ମୁଁ ଆଗକୁ କେତେ ପାଣି ଗହିରା ଅଛି କହିକିନା ମୁଁ ଆଗକୁ ଯାଉଛି। ତ ଏଠି ଯାଉ ଯାଉ ମୋ ଗୋଡ଼ରେ କ'ଣ ପଡ଼ିଗଲା? ଓ ମାଇ ଗଡ଼୍, କ'ଣ ପଡ଼ିଗଲା? ମୁଁ ଜାଣିପାରିଲିନି। ତ ପାଦ ତଳୁ ବାହାର କଲା ବେଳକୁ ଏତେ ବଡ଼ କାଚଟେ ମୁଁ ମାଡ଼ି ଯାଇଥିଲି। ତ କ'ଣ ଅବସ୍ଥା ହେଇଥିବ ଗୋଡ଼ର, ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ଏ କାଚଟା ପ୍ରଥମେ ବାହାରକୁ ବାହାର କରିଦେବା। ତ ମୁଁ ଏଇ ନଟି ଆଡ଼େ କାଚଟାକୁ ରଖିଦେଲି। ରଖିଦେଲା ପରେ ଗୋଡ଼ ଦେଖିଲି। ଓ ମାଇ ଗଡ଼୍, ଗୋଡ଼ରେ ତ କିଛି ହେଇନି। ଭାଗ୍ୟ ଭଲ, ଭଗବାନ ଆମକୁ ରକ୍ଷା କରିଦେଲେ। Thank ଗଡ଼୍, ନହେଲେ ଗୋଡ଼ଟା ଯାଇଥାନ୍ତା ରେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏଠି ଗାଧେଇ ସାରିଲି। ଗାଧେଇ ସାରିକି ଘରକୁ ଯିବୁ ବୋଲି ବାହାରିଲୁ। ତ ଦେଖନ୍ତୁ, ଆମର ଦୁଇଟା ଭିଡ଼ିଓ କରୁଛନ୍ତି, ତ ମୁଁ ବି ଭିଡ଼ିଓ କରୁଛି। ତ ମୋତେ କହୁଛନ୍ତି, ଏତେ ବ୍ଲଗ୍ କରନି କହୁଛନ୍ତି। ତ ଚାଲନ୍ତୁ, ଆମେ ଘରକୁ ଯିବା। ତ ସାଙ୍ଗମାନେ, ମୁଁ ଏଠି ଘରକୁ ପହଞ୍ଚିଲି ଆଉ ବହୁତ ଜୋର ଖରା ବି ଦେଉଛି। ତ ବହୁତ ଜୋର ଖରା ଅଛି, ତ ମୁଁ ସକାଳୁ ଭାତ ଖାଇନି। ତ ଚାଲନ୍ତୁ, ଭାତ ଖାଇ ପକେଇବି, ଭୋକ ବି ଲାଗୁଛି। ତ ମୋ ପାଇଁ ଆଳୁ ସିଝେଇ ଦେଇଛନ୍ତି। ତ ସାଧା ଖାଉଥିବାରୁ ମୁଁ ଆଳୁ ଖାଇବି। ତ ମୁଁ ଏଠି ବେଲା ଥାଟିଆ ଧରିକି ଘରକୁ ପଶିଜି ଗଲି। ତ ଘରକୁ ଗଲି ତ ଦେଖିଲି କରେଣ୍ଟ ବି ନାହିଁ। ତ ଅନ୍ଧାରଟାରେ ମୁଁ ଭାତ ଭୁତା ଶୀଘ୍ର ଫଟାଫଟ ବାଢ଼ିଦେଲି। ଆଉ ବାଢ଼ି ସାରିଲା ପରେ କ'ଣ ହେଲା, ଚାଲନ୍ତୁ। ତ ଫଟାଫଟ ଏଠି ଆଣିକି ଲୁଣ ଫୁଣ ପକାଇଦେଲି ଆଉ ଚକଟି ଚୁକଟା ଦେଇକିରି ସାଙ୍ଗେ ସାଙ୍ଗେ ଭାତରେ ବି ଲୁଣ ପକାଇ ଦେଇ ସାଙ୍ଗେ ସାଙ୍ଗେ ଖାଇଦେଲି ଭାତ ଭୁତା। ଭୋକ ବି ଲାଗୁଛି, ସକାଳୁ କିଛି ଖାଏନି ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ମୁଁ ଫଟାଫଟ ଘେମ୍ପି ଦେଲି ଆଉ ଭୋକ ବି ବହୁତ ଜୋର ଲାଗୁଥିଲାରୁ ସାଙ୍ଗେ ସାଙ୍ଗେ ଭାତ ଭୁତା ଖାଇଦେଲି। ତ ଭାତ ଖାଇସାରିଲା ପରେ ମୁଁ ଏଇନା କୁଆଡ଼େ ଯିବି? ଗୋଟେ ଏମିତି ଗୋଟେ ଜାଗାକୁ ଯିବି ସାଙ୍ଗମାନେ, ତ ପାର୍ଟ ଟୁରେ ସେଇଟା ଦେଖା ହେବ। ତ ଆଜି ପାଇଁ ରହୁଛି। ନିହାତି ଅପେକ୍ଷାରେ ରହିବେ ସାଙ୍ଗମାନେ। ଆଜି ପାଇଁ ରହୁଛି, ବାଏ ବାଏ।